ଲକଡାଉନ ସମୟରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷେଧ। କେବଳ ଦେବାଦେବୀଙ୍କ ନୀତିକାନ୍ତି ପାଇଁ ସେବାୟତ ମାନେ ଭିତରକୁ ପ୍ରବେଶ କରିବା ନେଇ ଅନୁମତି ମିଳିଛି। ହେଲେ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ଭିତରକୁ କଣ୍ଟ୍ରାକ୍ଟର ଦିଲ୍ଲୀପ ଖଟେଇ ପ୍ରବେଶ କଲେ ତାହାକୁ ନେଇ ଉଠିଛି ଝଡ଼। ଚଳିତ ବର୍ଷ ଭୁବନେଶ୍ୱର ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ସେ ଜେଲ୍ ଯାଇଥିଲେ। କିଭଳି ବିନା ଥର୍ମାଲ ସ୍କ୍ରିନିଂରେ ସହଯୋଗୀଙ୍କ ସହ କଣ୍ଟ୍ରାକ୍ଟର ମନ୍ଦିର ଭିତରକୁ ପ୍ରବେଶ କଲେ, ଯାହାକି କରୋନା ସଂକ୍ରମଣକୁ ନେଇ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଛାତ ଭୁଶୁଡ଼ି ପଡ଼ିଲା, ସେଇ କଳଙ୍କିତ କଣ୍ଟ୍ରାକ୍ଟର ବା ଠିକାଦାର ହେଲେ ଦିଲ୍ଲୀପ ଖଟେଇ। କ'ଣ ସେ ସରକାରଙ୍କୁ ଦେଇଛନ୍ତି ଚଟେଇ ଯେ ସରକାର ତାଙ୍କ ପାଇଁ ଏବେ ମୁଣ୍ଡ ବାଡ଼ଉଛନ୍ତି, ମାନେ ମୁଣ୍ଡ ଫଟେଇକିରି କ'ଣ ତାଙ୍କ ପାଖେ ଅଛି? ଆଚ୍ଛା, ଯଦି ଆପଣ ତାଙ୍କୁ ପୁରେଇଲେ, ତାଙ୍କର ଟେଷ୍ଟ କଲେନି, ନେଗେଟିଭ୍ ଅଛି କି ପଜିଟିଭ୍ ଅଛି, ଆପଣ ମନ ଇଚ୍ଛା ଲୋକଙ୍କୁ ଭିତରେ ପୁରେଇଦେବେ ଜଗନ୍ନାଥ ମନ୍ଦିର ଭିତରେ? କାଲି ଯଦି ସୁବିଧା ଅସୁବିଧା ହେଲା, ସବୁ ସେବକଙ୍କ ନାଁରେ ଯିବ, ପୁରୀ ଲୋକଙ୍କ ନାଁରେ ଯିବ। ଇଏ ଝାରପଡ଼ାରୁ ଆସିଛନ୍ତି ଦିଲ୍ଲୀପ ଖଟେଇ, ଆପଣ ୟା ପୂର୍ବରୁ ଜଣେ ପୋଲିସ ପଶିଥିଲେ, ଏବେ ଇଏ ଗୋଟେ ଚୋର ପଶିଲା, ଏ ଚୋର ପୋଲିସ ପଶିବେ ମନ୍ଦିରରେ, ଭକ୍ତମାନେ ବଳିଦାନ ଦେବେ ବା ବାହାରେ ସରକାର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦେବେ। ଯଦି ଭକ୍ତଙ୍କୁ ବନ୍ଦ କରାହେଇଛି, ଚନ୍ଦନ ଯାତ୍ରା ବନ୍ଦ କରାହେଲା, ଲୋକମାନେ ଭକ୍ତମାନେ ଭିତରେ ଭିତରେ ପହଞ୍ଚନ୍ତି, ଦର୍ଶନ କରିପାରୁନାହାନ୍ତି, ତ ଏଭଳି ଗୋଟେ ଲୋକ କିଭଳି ଭାବରେ ଗଲା ତାକୁ ତଦନ୍ତ କରିବା କଥା, ଆଉ ଯିଏ ବି ଏଥିପାଇଁ ଦେଇ ତାକୁ ଦଣ୍ଡ ଦେବା କଥା, ନିହାତି ପକ୍ଷରେ ତଦନ୍ତ କରାଯାଇକିରି ଏଥିପାଇଁକା ଯଦି ଘଟଣା ସତ୍ୟ ତଦନ୍ତ କରାଯାଇକିରି ଏ ଲୋକକୁ ଦୋଷୀକି ନିହାତି ପକ୍ଷରେ ଧରିବା କଥା। ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ସେବାୟତ। ଆଗକୁ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା, ସେଥିପାଇଁ ସଂକ୍ରମଣରୁ ସମସ୍ତ ସେବାୟତ ଦୂରେଇ ରହିବା ପାଇଁ କୁହାଯାଇଛି। ଜଣେ ପୋଲିସ ଅଧିକାରୀ ତାଙ୍କ ପରିବାରକୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବା ଘଟଣାରେ ଜଣେ ସେବକଙ୍କୁ ନିଲମ୍ବିତ କରାଯାଇଥିଲା। ପୁଣି ଜଣେ ଜେଲ୍ ଫେରନ୍ତା କଣ୍ଟ୍ରାକ୍ଟର ମନ୍ଦିର ଭିତରକୁ ପ୍ରବେଶକୁ ନେଇ ସେବାୟତମାନେ ଅଭିଯୋଗ କରିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ଶୁଣିଲୁ ଗୋଟେ ଜଣେ ଠିକାଦାର ଆସିଛନ୍ତି, ସେମାନେ ଦୁଇ ଦିନ ହେଲା ଆସିଛନ୍ତି, ସେମାନେ ଭୁବନେଶ୍ୱରରୁ ଆସିଛନ୍ତି, କେଉଁମାନେ ଆସିଛନ୍ତି, ତାଙ୍କର କରୋନା ଟେଷ୍ଟ ହେଇଛି କି ନାହିଁ, ତେଣୁକରି ଏସବୁ ଜିନିଷ ପ୍ରଶାସନର ଦାୟିତ୍ୱ, ସେମାନେ ଯଦି କରିନଥିବେ ନିହାତି ପକ୍ଷେ ପ୍ରଶାସନ ସେଥିପାଇଁ ଧ୍ୟାନ ଦେବା ଦରକାର। ଆଜି ଯଦି ବି ସେବାୟତ ଜଣେ ସେଇଭଳି ମାନେ ପଜିଟିଭରେ କାଳେ ଯିଏ ଯଦି ପଡ଼ିଯିବ, ଏଣ୍ଟାୟାର ସେବାୟତ ସମାଜ ପଡ଼ିଯିବ ସେ ଧନ୍ଦାରେ। ତେଣୁକରି ଆଗକୁ ରଥଯାତ୍ରାଠୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ନୀତିକାନ୍ତି ଚାଲିଛି, ତେଣୁକରି ରାଜ୍ୟ ପ୍ରଥମେ ଆଗ ମନ୍ଦିର ପ୍ରଶାସନ ଯେଉଁମାନେ ବି ଭୁବନେଶ୍ୱର ଆସୁଛନ୍ତି, ଯିଏ ଠିକାଦାର ହଉ କି ଯିଏ ହଉ, କର୍ମଚାରୀ ହଉ ଲେବର ହଉ, ଯିଏ ଆସୁଛନ୍ତି, ସେମାନଙ୍କର ଆଗ ଟେଷ୍ଟ କରାଯାଇକିରି ତାକୁ ମନ୍ଦିର ଭିତରକୁ ଆଲାଉ କରାଯାଏ। ଯେଉଁ ଅକ୍ଷୟ ତୃତୀୟା ଦିନ ସିଂହଦ୍ୱାର ନିକଟକୁ ଯିବା ପାଇଁ ସାମ୍ବାଦିକଙ୍କ ଉପରେ କଟକଣା ଲଗାଯାଇଥିଲା, ହେଲେ ସେହିଦିନ ଜଣେ ବିବାଦୀୟ କଣ୍ଟ୍ରାକ୍ଟର କିଭଳି ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ତାହାର ତଦନ୍ତ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ପୁରୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।